ତୁ ପରିଶ୍ରମ କଲୁନି ପରିଶ୍ରମ କଲୁନି କାହିଁ କୂଅ ଖୋଳୁନୁ ତାଙ୍କର ମୃତ୍ୟୁର ଖରାକୁ ଯୋଉ କଷ୍ଟ ହେଲା ସିଏ ଆଉ ଘରେ ଆଉ ଆସିଲେ ବର୍ଷା ଦିନେ କୂଅ ଖୋଳା ହବ ପାଣି ବେଗେ ପଡିଥାନ୍ତା ତମେ କହିଥାନ୍ତା ଆମ ଜାଗାରେ ବେଗେ ପାଣି ପଡିବ ହେଲା ରଙ୍ଗା ବଳାଇ ଦେଇଥାନ୍ତା ଖଡି ପାଠ କରନ୍ତି କଣ ତମେ ଯାଇକି ପାଠ ପାଠ କହୁଛୁ ଖରା ଦିନେ ଖୋଳିବାକୁ ବର୍ଷା ଦିନେ ଖୋଳିଥାନ୍ତ ଅଳ୍ପ ବାଟରେ ପାଣି ପଡିଥାନ୍ତା ଆମ କୂଅରେ ଚାରି ହାତରେ ପାଣି ପଡିଗଲେ ଆମେ ରଙ୍ଗା ବଳାଇ ଦେବୁ ତମେ ଖରା ଦିନେ କୂଅ ଖୋଳିକି ଲୋକଙ୍କୁ ଭଲ ଭଲ କରିବ ଖୋଳିବ ନା ତୁ କହିଲୁ ଖୋଳିବାକୁ ନା ଝାଡା ଯାଉଥିଲା ଗୋଟେ ବାରିଆଡେ ଘରେ ପାଣି ନେଇକି ଯାଉଥିଲା ଡାଳେ ଏବେ ଟିକେ ସୁବିଧା ହେଲା ମଟର ଲଗେଇକି ଥକି ହବ